ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲ ଶିକ୍ଷା ସହାୟକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଦଶମ ଶ୍ରେଣୀର ଣତ୍ୱ ବିଧିର ପ୍ରଶ୍ନାବଳୀ ଆଲୋଚନା କରିବା। ଆସ, ପ୍ରଥମ ପ୍ରଶ୍ନ ଦେଖିନେବା। ଣତ୍ୱ ବିଧି କାହାକୁ କୁହାଯାଏ? ପଦ ମଧ୍ୟରେ ଦନ୍ତେନ ସ୍ଥାନରେ ମୂର୍ଦ୍ଧେଣ ହେବାକୁ ଣତ୍ୱ ବିଧି କୁହାଯାଏ। ଦ୍ୱିତୀୟ ପ୍ରଶ୍ନ ହେଉଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକରେ ଦନ୍ତେନ କାହିଁକି ମୂର୍ଦ୍ଧେଣ ହେଲା ନାହିଁ? ତ ପ୍ରତ୍ୟେକ ଶବ୍ଦ ଗୋଟି ଗୋଟି କରି ଦେଖିନେବା। ପ୍ରଥମ ଶବ୍ଦ ହେଉଛି ମନ। ମନରେ ଅକାର ଯୋଗୁଁ ଏଠି ମୂର୍ଦ୍ଧେଣ ହେଇନାହିଁ, ଦନ୍ତେନ ହେଇଛି। ମାନ, ଆକାର ପରେ ନ ହଳନ୍ତ ଥିବା ଯୋଗୁଁ ଏଠି ମୂର୍ଦ୍ଧେଣ ସ୍ଥାନରେ ଦନ୍ତେନ ହେଇଛି। ହର୍ଷଇକାର ପରେ ନ ହଳନ୍ତ ଥିବାରୁ ଏଠାରେ ଦନ୍ତେନ ହେଇଛି। ଦୀର୍ଘ ଇକାର ପରେ ନ ହଳନ୍ତ ଥିବାରୁ ଏଠାରେ ଦନ୍ତେନ ହେଇଛି। ହର୍ଷ ଉକାର ପରେ ନ ହଳନ୍ତ ଥିବାରୁ ମଧ୍ୟ ଏଠାରେ ଦନ୍ତେନ ହେଇଛି। ପ୍ରସୂନରେ ସେମିତି ଦୀର୍ଘ ଉପରେ ନ ହଳନ୍ତ ଥିବାରୁ ଦନ୍ତେନ ହେଇଛି। ବର୍ତ୍ତମାନ ରଚନା ଶବ୍ଦଟି ଦେଖିବା। ନିୟମ ଥିଲା, ରୁ ର ସ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିଲେ ଦନ୍ତେନ ସ୍ଥାନରେ ମୂର୍ଦ୍ଧେଣ ହେବ। ଅନ୍ୟ ବର୍ଣ୍ଣର ଅର୍ଥ ଏଠାରେ ଆଗରୁ କୁହାଯାଇଥିଲା, କ ବର୍ଗ ଏବଂ ପ ବର୍ଗକୁ ଛାଡ଼ି ଅନ୍ୟ ସବୁ ବ୍ୟଞ୍ଜନ ବର୍ଣ୍ଣ। ତେଣୁ ସେଇ ନିୟମ ଅନୁସାରେ ଏଠି ରଚନାରେ ଦନ୍ତେନ ହେଇଛି। ରଜନୀରେ ମଧ୍ୟ ସେଇ ନିୟମ ଆସୁଛି। ରୁ ର ସ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ, ଏଇ ଯେଉଁ ଜ ଅଛି, ବର୍ଗେ ଜ, ଏଟା କ ବର୍ଗ କିମ୍ବା ପ ବର୍ଗର ବର୍ଣ୍ଣ ନୁହେଁ, ତେଣୁ ବ୍ୟବଧାନ ଥିବାରୁ ଏଠାରେ ଦନ୍ତେନ ହେଇଛି। ରସନା ଠିକ୍ ସେଇ ନିୟମ ଅନୁସାରେ ରୁ ର ସ ପରେ ଅନ୍ୟ ବର୍ଣ୍ଣ, ଅର୍ଥାତ୍ ଏଠି କ ବର୍ଗ ଆଉ ପ ବର୍ଗକୁ ଛାଡ଼ି ଯେଉଁ ବର୍ଣ୍ଣ ଏଠାରେ ଅଛି, ଦନ୍ତେଶ ଅଛି, ତେଣୁ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିଲେ ଏଠି ଦନ୍ତେନ ହେବ। ସଜନୀ, ଏଠି ଅକାର ପରେ ନ ହଳନ୍ତ ରହୁଥିବାରୁ ଏଠାରେ ଦନ୍ତେନ ହେଇଛି। ତୃତୀୟ ପ୍ରଶ୍ନ ହେଉଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକରେ ନ ହଳନ୍ତ କେଉଁ କାରଣରୁ ଣ ହଳନ୍ତ ହେଲା ଦର୍ଶାଅ। ପ୍ରଥମ ଶବ୍ଦ ହେଉଛି କରଣ। ଏହାର ଗୋଟିଏ ନିୟମ ଥିଲା, ରୁ ର ସ ର ଠିକ୍ ପରେ ନ ଥିଲେ କିମ୍ବା ସ୍ୱରବର୍ଣ୍ଣ କ ବର୍ଗ, ପ ବର୍ଗ, ଜ, ୟ, ୱ, ହ ଇତ୍ୟାଦି ଥିଲେ ଦନ୍ତେନ ସ୍ଥାନରେ ମୂର୍ଦ୍ଧେଣ ହୁଏ। କରଣର ବର୍ଣ୍ଣ ରୂପ ଦେଖିଲେ ର ପରେ ଗୋଟିଏ ସ୍ୱରବର୍ଣ୍ଣ ଅ ରହୁଛି, ତାପରେ ନ ହଳନ୍ତ ରହୁଛି, ତେଣୁ ଏଇ ନିୟମ ଅନୁସାରେ ଏଠି ମୂର୍ଦ୍ଧେଣ ହେବ। କରୁଣରେ ଠିକ୍ ସେହିପରି ହ୍ରସ୍ୱ ରହୁଛି, ତେଣୁ ଏଠାରେ ମୂର୍ଦ୍ଧେଣ ହେବ। କଷଣରେ ରୁ ର ସ ପରେ ନ ହଳନ୍ତ ଥିଲେ ଏଠି ମୂର୍ଦ୍ଧେଣ ହୁଏ, ତେଣୁ ଏଠି କଷଣରେ ସେଇ ନିୟମଟି ଲାଗୁ ହେବ। କୃଷ୍ଣ ମଧ୍ୟ ସେହିପରି ରୁ ର ସ ପରେ ନ ହଳନ୍ତ ଥିଲେ ମୂର୍ଦ୍ଧେଣ ହୁଏ। ଶୂର୍ପଣଖାରେ ପ ବ୍ୟଞ୍ଜନ ବର୍ଣ୍ଣର ବ୍ୟବଧାନ ରହୁଛି, ତେଣୁ ସେଇ ନିୟମ ଅନୁସାରେ ଏଠାରେ ମୂର୍ଦ୍ଧେଣ ହେଇଛି। ରାମାୟଣରେ ୟର ବ୍ୟବଧାନ ରହୁଛି, ଉତ୍ତରାୟଣରେ ମଧ୍ୟ ୟ ବର୍ଣ୍ଣର ବ୍ୟବଧାନ ରହୁଛି। ତୃଣ, ରୁ ପରେ ନ ହଳନ୍ତ ଥିବା ଯୋଗୁଁ ଏଠାରେ ମୂର୍ଦ୍ଧେଣ ହେଇଛି। ମସୃଣ ମଧ୍ୟ ରୁ ପରେ ନ ହଳନ୍ତ ଥିବାରୁ ମୂର୍ଦ୍ଧେଣ ହେଇଛି। କୃପଣରେ ପ ବର୍ଗର ବ୍ୟବଧାନ ରହୁଛି, ସେଥିପାଇଁ ଏଠାରେ ମୂର୍ଦ୍ଧେଣ ହେଇଛି। ତାପରେ 4 ନମ୍ବର ପ୍ରଶ୍ନ ହେଉଛି, ନ ସ୍ଥାନରେ ଣ ବ୍ୟବହୃତ ହୋଇଥିବା 5ଟି ଶବ୍ଦ ଲେଖ। ତେଣୁ ନ ସ୍ଥାନରେ ମୂର୍ଦ୍ଧେଣ କେମିତି ଆସିବ? ଯେତେବେଳେ ସ୍ୱାଭାବିକ ଭାବରେ ଶବ୍ଦରେ ମୂର୍ଦ୍ଧେଣ ଲାଗିଥିବ। ତେଣୁ ଅଣା, କଣିକା, ଅଣାକାର, ଗୁଣନ, ବେଣୁ, ଏଇସବୁ ଶବ୍ଦରେ ସ୍ୱାଭାବିକ ଭାବରେ ଣ ରହିଛି। 5 ନମ୍ବର ପ୍ରଶ୍ନ ହେଉଛି, ବାକ୍ୟ ଗୁଡ଼ିକରେ ଥିବା ଅଶୁଦ୍ଧି ଗୁଡ଼ିକ ଠିକ୍ କରି ଲେଖ। କ ନମ୍ବରର ପ୍ରଶ୍ନ ଅଛି, ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ କୃଷ୍ଣ ରୂପରେ ଜନ୍ମ ନେଇଥିଲେ। ଏଠାରେ ମୂର୍ଦ୍ଧନ୍ୟ ସ ରେ ନ ଫଳା ଦିଆହେଇଛି, ଯେଉଁଠି ଏଠି ଣ ଫଳା ରହିବା କଥା। କୃଷ୍ଣରେ ମଧ୍ୟ ଣ ଫଳା ରହିବା କଥା, ଏଠାରେ ନର ଦନ୍ତେନ ଫଳା ଦିଆଯାଇଛି, ତେଣୁ ବାକ୍ୟଟି ଏହିପରି ଲେଖା ହେବ। ଖ ନମ୍ବରରେ ହେଉଛି, ତୃତୀୟ ପାଣ୍ଡବ ଅର୍ଜୁନ ବିଷ୍ଣୁ କଳା ଲାଭ କରିଥିବାରୁ ତାଙ୍କୁ ଦ୍ୱିତୀୟ କୃଷ୍ଣ କୁହାଯାଏ। ତେଣୁ ତୃତୀୟ ପାଣ୍ଡବ ଅର୍ଜୁନ ବିଷ୍ଣୁ, ଏ ବିଷ୍ଣୁର ବନାନ ଏଠାରେ ଭୁଲ ଦିଆହେଇଛି, ମୂର୍ଦ୍ଧନ୍ୟ ସ ରେ ମୂର୍ଦ୍ଧେଣ ଫଳା ରହିବ। ତାଙ୍କୁ ଦ୍ୱିତୀୟ କୃଷ୍ଣ କୁହାଯାଏ। କୃଷ୍ଣର ବନାନ ମଧ୍ୟ ଏଠାରେ ଭୁଲ ଅଛି, ତେଣୁ ଏଠାରେ ହେବ ମୂର୍ଦ୍ଧନ୍ୟ ସ ରେ ଣ ଫଳା ରହିବ। ଗ ନମ୍ବର ହେଉଛି, ପାଣ୍ଡବ ପତ୍ନୀ ଦ୍ରୌପଦୀଙ୍କୁ କୃଷ୍ଣା କୁହାଯାଏ। ଠିକ୍ ସେହିପରି କୃଷ୍ଣାରେ ମଧ୍ୟ ମୂର୍ଦ୍ଧନ୍ୟ ସ ରେ ଣ ଫଳା ଲାଗିବ। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଗୋଟିଏ ସରଳ ଉପାୟରେ ଣତ୍ୱ ବିଧିରେ କେମିତି କେଉଁ ଶବ୍ଦରେ ଦନ୍ତେନ ହେବ କି ମୂର୍ଦ୍ଧେନ ହେବ ଜାଣିପାରିବା, ଆସ ଦେଖିବା। ଦେଖ, ଏଠାରେ ପ୍ରଥମେ ଆମେ ଜାଣିଲୁ ଚାରୋଟି ନିୟମ ଦିଆଯାଇଛି। ପ୍ରଥମେ ଦନ୍ତେନର ନିୟମ ଦେଖିବା। ଦନ୍ତେନର ନିୟମ ଅଛି ଅ ଆ ହର୍ଷଇ ଦୀର୍ଘଇ ହର୍ଷଉ ଦୀର୍ଘଉ ଏ ଐକାର ସ୍ୱର ପରେ ନ ହଳନ୍ତ ଯଦି ଥିବ, ତାହେଲେ ଦନ୍ତେନ ହେବ। ଦ୍ୱିତୀୟ ନିୟମ ହେଉଛି ରୁର ସ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିଲେ ନ ହଳନ୍ତ ସ୍ଥାନରେ ଦନ୍ତେନ ହୁଏ, ଯେମିତି ଏଠି ରଚନା, ମାର୍ଜନା, ବର୍ଣ୍ଣନା ଇତ୍ୟାଦି ହେଇଛି। ଏଟା ଦନ୍ତେନର ନିୟମ। ମୂର୍ଦ୍ଧେଣର ନିୟମ ହେଉଛି ରୁର ସର ଠିକ୍ ପରେ ଯଦି ନ ହଳନ୍ତ ଥିବ, ତାହେଲେ ମୂର୍ଦ୍ଧେଣ ହେବ। ଆଉ ଗୋଟେ ନିୟମ ହେଉଛି ରୁର ସର ଠିକ୍ ପରେ ଯଦି ନ ହଳନ୍ତ ଥାଏ, ତାହେଲେ ମୂର୍ଦ୍ଧେଣ ହୁଏ, କିମ୍ବା ସ୍ୱର ବର୍ଣ୍ଣ ଯଦି ଥିବ, କ ବର୍ଗର ବର୍ଣ୍ଣ ଥିବ, ଯେମିତି କ ଖ ଗ ଘ ଙ, ପ ବର୍ଗର ବର୍ଣ୍ଣ ଥିବ, ପ ଫ ବ ଭ ମ, ଜ ୟ ୱ ହ ଥିବ, ତାହେଲେ ସେଟା ମୂର୍ଦ୍ଧେଣ ହେବ। ତ ବର୍ତ୍ତମାନ ଦୁଇଟା ନିୟମ ଏଠି ମୂର୍ଦ୍ଧେଣର, ଦୁଇଟା ନିୟମ ଦନ୍ତେନର। ସାଧାରଣତଃ ଆମେ ଜାଣିବା କେମିତି ଗୋଟିଏ ଶବ୍ଦରେ ଦନ୍ତେନ କି ମୂର୍ଦ୍ଧେଣ କେମିତି ହେବ? ଟ୍ରିକ୍ସଟା ହେଉଛି ଯେ ଗୋଟିଏ ଶବ୍ଦ ଯେତେବେଳେ ଦେଖିବ, ଲକ୍ଷ୍ୟ କରିବ ସେ ଶବ୍ଦରେ ରୁ ର କିମ୍ବା ମୂର୍ଦ୍ଧନ୍ୟ ସ ଅଛି କି ନାହିଁ। ଯଦି ରୁ ର ଆଉ ମୂର୍ଦ୍ଧନ୍ୟ ସ ଥିବ, କିମ୍ବା ର ଯେକୌଣସି ରୂପ, ଯେମିତି ରେଫ୍ ହେଉ କିମ୍ବା ର ଫଳା ହେଉ, ଯଦି ଥାଏ, ତାହେଲେ ସେଠି ସାଧାରଣତଃ ଆମର ମୂର୍ଦ୍ଧେଣ ହେବ। ଆଉ ସେଇ ମୂର୍ଦ୍ଧେଣ ହେବା ପାଇଁ ଗୋଟିଏ ନିୟମ କ'ଣ ଥିଲା? କ ବର୍ଗ ଆଉ ପ ବର୍ଗର ଯଦି ବ୍ୟଞ୍ଜନ ବର୍ଣ୍ଣ ଥିବ, ତାହେଲେ ମୂର୍ଦ୍ଧେଣ ହେବ। ଆଉ ଯଦି ଏମିତି ହେବ, ରୁ ର ସ ଥାଇକି କ ବର୍ଗ ଆଉ ପ ବର୍ଗର ବ୍ୟଞ୍ଜନ ବର୍ଣ୍ଣ ନଥିବ, ଅଲଗା ବର୍ଗର ଥିବ, ତାହେଲେ ସେଠି ଦନ୍ତେନ ହେବ। ତାର ଉଦାହରଣ ହେଉଛି ରଚନା, ମାର୍ଜନା, ମୂର୍ଚ୍ଛନା, ଅର୍ଚ୍ଚନା ଇତ୍ୟାଦି। ବର୍ତ୍ତମାନ ଆମେ ସେଇ ଉଦାହରଣ ଗୁଡ଼ିକୁ ଯଦି ଦେଖିବା, ତାହେଲେ ଏଇଠି ଲକ୍ଷ୍ୟ କର, ଏଠି ଯେଉଁ କରଣ ଲେଖା ହେଇଛି, କରଣରେ ବର୍ତ୍ତମାନ ର ଅଛି, ରୁ ର ସର ଠିକ୍ ପରେ ନ ହଳନ୍ତ ଅଛି, ତେଣୁ ସେଇ ନିୟମ ଅନୁସାରେ କରଣ ହେବ। ଏଠି କରୁଣରେ ଉକାର ପରେ ନ ହଳନ୍ତ ଅଛି, ତେଣୁ ଏଇଟା ପ୍ରଥମ ନିୟମ ଅନୁସାରେ ହେଉଛି। କଷଣରେ ଏଠି ମୂର୍ଦ୍ଧନ୍ୟ ସ ଯେହେତୁ ଅଛି, ତାପରେ ନ ହଳନ୍ତ ରହୁଛି, ତେଣୁ ରୁ ର ସର ଠିକ୍ ପରେ ନ ହଳନ୍ତ ଥିବା ଯୋଗୁଁ ଏଠି ମୂର୍ଦ୍ଧେଣ ହେଇଛି। ତ ଏଇଭଳିଆ ତମେ ଲକ୍ଷ୍ୟ କରିବ, ଯେଉଁଠି ରୁ ର କିମ୍ବା ମୂର୍ଦ୍ଧନ୍ୟ ସ ଥିବ କିମ୍ବା ତା ର କୌଣସି ମାତ୍ରା ଥିବ, ତାହେଲେ ଯାଇ ସେ କ୍ଷେତ୍ରରେ ସେଠି ମୂର୍ଦ୍ଧେଣ ହେବ। ଆଉ ଗୋଟିଏ କଥା ହେଉଛି, ଯେଉଁ ଶବ୍ଦରେ ରୁ ର ସ ଥାଇକି ମଧ୍ୟ ଦନ୍ତେନ ହେଇଥିବ, ତାହେଲେ ଜାଣିବ ସେଠି କ ବର୍ଗ ପ ବର୍ଗକୁ ଛାଡ଼ିକି ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ଅଛି। ଯେମିତି ଗୋଟିଏ ଉଦାହରଣ ହେଉଛି ରଜନୀ। ବର୍ତ୍ତମାନ ଏଠି ର ଅଛି, କିନ୍ତୁ ମଝିରେ ନର ପୂର୍ବରୁ ଯଦି ଆମେ ଅବସ୍ଥାନ ଦେଖିବା, ତାହେଲେ ଏଠି ଗୋଟିଏ ବର୍ଗେ ଜ ଅଛି, ଯେଉଁଟାକି କ ବର୍ଗର ବ୍ୟଞ୍ଜନ ବର୍ଣ୍ଣ। ତ ଆମକୁ କୁହାଯାଇଥିଲା କ ବର୍ଗ ଆଉ ପ ବର୍ଗକୁ ଛାଡ଼ିକି, ତେଣୁ ଏଟା ଯେହେତୁ ଚ ବର୍ଗର ବ୍ୟଞ୍ଜନ ବର୍ଣ୍ଣ ହେଉଛି, ତେଣୁ ଏଠି ଦନ୍ତେନ ହେବା ସ୍ୱାଭାବିକ। ତାପରେ ଏଠି ସେମିତି ରସନାରେ ଏଠି ର ଅଛି ସତ, କିନ୍ତୁ ନ ହଳନ୍ତ ପୂର୍ବର ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଅଛି, ସେଇଟା ଦନ୍ତେଶ ଅଛି, ଯେଉଁଟା କ ବର୍ଗ ଆଉ ପ ବର୍ଗର ବର୍ଣ୍ଣକୁ ଛାଡ଼ିକି ଗୋଟିଏ ଅଲଗା ବ୍ୟଞ୍ଜନ ବର୍ଣ୍ଣ ହେଉଛି। ଏଇଟା ମଧ୍ୟ ବର୍ଗୀୟ ବ୍ୟଞ୍ଜନରେ ମଧ୍ୟ ଯାଉନାହିଁ, ଏଠି ମଧ୍ୟ ନ ହେବା ସ୍ୱାଭାବିକ। ତେଣୁ ଏଇଟା ହେଉଛି ଆମର ସରଳ ନିୟମ ମନେ ରଖିବାର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯାହା ପଢ଼ାଯାଇଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି କିଛି ଡାଉଟ୍ସ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।